ଆପଣମାନେ ଜାଣିଛନ୍ତି କି ଇଣ୍ଟରନେଟ୍ କାହିଁକି ଫ୍ରି ନୁହେଁ ଆଉ କଣ ଭବିଷ୍ୟତରେ କେବେ ଇଣ୍ଟରନେଟ୍ ଫ୍ରି ହେଇପାରିବ? ଚାଲ ସେ ବିଷୟରେ କଥା ହେବା। ଫ୍ରି ସମସ୍ତଙ୍କୁ ତ ଫ୍ରି ଜିନିଷ ବହୁତ ବଢିଆ ଲାଗେ। ତାପରେ ଖାସ କରି ଆମ ଲୋକମାନଙ୍କ କଥା ଯଦି କହିବି, ସେ ତ ମାଗଣା ପାଇଲେ ପିଛୁ ବି ଗିଳିଦେବେ। ତାଙ୍କ କଥା ମୁଁ ଏଠି କିଛି କହିବାକୁ ଚାହୁଁନି। ମୁଁ ଯଦି ମୋ କଥା କହିବି, ତାହେଲେ ମୁଁ ବି ମାଗଣା ଇଣ୍ଟରନେଟ୍ ପ୍ରତି ବହୁତ ସୌକିନ। ଯେତେବେଳେ ଜିଓ ଆସିନଥିଲା, ସେତେବେଳେ ଆମେ ସବୁ ରେଲୱେ ଷ୍ଟେସନ ନହେଲେ ଓୟୁଟି କ୍ୟାମ୍ପସ ଯାଉ, ସେଠି ବସିକି ଇଣ୍ଟରନେଟ୍ ଚାଲୁ। ତାପରେ ଯେତେବେଳେ ଜିଓର ଫ୍ରି ଇଣ୍ଟରନେଟ୍ ଆସିଲା, ଆଉ ଆମେ ସେଠିକୁ ଯିବା ବନ୍ଦ କରିଦେଲୁ। ଆଉ ପ୍ରାୟ ସମସ୍ତେ ବି ଯିବା ବନ୍ଦ କରିଦେଲେ, କାରଣ ତାଙ୍କ ନିଜ ହାତରେ ତ ଫ୍ରି ଇଣ୍ଟରନେଟ୍ ରହିଲା, ସବୁ ସେମାନେ ଯିବେ କାହିଁକି ସେଠି। ସୋ ଭିଡିଓର ମେନ୍ ମୁଦ୍ଦା ଉପରକୁ ଆସିବା ଯେ ଇଣ୍ଟରନେଟ୍ କାହିଁକି ଫ୍ରି ନୁହେଁ। ତମେ ଇଣ୍ଟରନେଟ୍କୁ ଯାହା ଭାବୁଛ, ସେ ତାଠୁ ଆହୁରି ବହୁତ କମ୍ପ୍ଲେକ୍ସ। ତମ ଘର ପାଖରେ ଯୋଉ ଟାୱାର ଅଛି, ଯୋଉ ଟାୱାର ତମକୁ ଫୋନକୁ ସିଗ୍ନାଲ ଦଉଛି, ତାକୁ ଲଗେଇବା ପାଇଁ କେତେ ପଇସା ଖର୍ଚ୍ଚ ହଉଛି ଠିକ ନାହିଁ ସେ କଥା। ତାପରେ ଯେତେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି କି ଯେତେ ସବୁ ଜିନିଷ ଅଛି, ସବୁ ଜିନିଷ ବିଲିୟନ୍ସ ଅଫ ବିଲିୟନ୍ସ ଡଲାରରେ ମାନେ ଖର୍ଚ୍ଚ ହଉଛି, ପାଖାପାଖି ହଜାର ହଜାର କୋଟି ଟଙ୍କା ସେଥିରେ ଖର୍ଚ୍ଚ ହଉଛି। ସୋ ସିଏ ସେ ପଇସା ତ ଆମଠୁ ଆଦାୟ କରିବେ। ତମକୁ ମୁଁ ଗୋଟେ ପରଫେକ୍ଟ ଏକ୍ସାମ୍ପଲ ଦଉଛି। ତମେ ଯଦି ତମ ଘର ପାଇଁ ଗୋଟେ ରାଉଟର କିଣିକି ଆଣ, ତାହେଲେ ସେ ରାଉଟର ତମ ପାଖକୁ ପଡ଼ୁଛି ହଜାର ଟଙ୍କା। କିନ୍ତୁ ଭାବ, ଆମେ ଏଠି ଜିଓକୁ ଗୋଟେ ଭଲ ଏକ୍ସାମ୍ପଲ ନେଇକି ଚାଲିବା, ତାହେଲେ ଜିଓର ଏମିତି କେତେ ରାଉଟର ଅଛି ଯେ ସେ ଏତେ ଲୋକଙ୍କୁ ସବୁ ସର୍ଭିସ ଦଉଛି? ଭାବ ସେ କଥା ଟିକେ, ତାହେଲେ ସେ ତା ପାଇଁ ପଇସା କାହିଁକି ବି ନ ନେବ? ବହୁତ ପିଲା ମୁଁ ଦେଖିଛି, ମୁଁ ବି ସେତେବେଳେ ଭାବୁଥିଲି, ଆମେ ଯାହା ଇଣ୍ଟରନେଟ୍ ଆକ୍ସେସ କରୁଛେ, ଆମ ଫୋନରୁ ଟାୱାର ପାଖକୁ ଯାଉଛି, ଆଉ ଟାୱାରରୁ ଡାଇରେକ୍ଟ ସାଟେଲାଇଟ୍କୁ ଯାଉଛି, ଆଉ ସାଟେଲାଇଟ୍ରୁ ଆମ ଫୋନ କରୁଛି। କିନ୍ତୁ ଜମା ବି ସେମିତି ନୁହଁ, ସମୁଦ୍ର ମଝିରେ ସବୁ ତାର ବିଛାଇଛି, ମାନେ ଏତେ ଏଡ଼େ ମୋଟା ମୋଟା ସବୁ ତାର ବିଛାଇଛି ସମୁଦ୍ର ମଝିରେ ବହୁତ। ଆଉ ତାର ମେଣ୍ଟେନାନ୍ସ ବହୁତ ଅଛି, ତାକୁ କେବେ ସାର୍କ ଫାର୍କ କାମୁଡ଼ି ଖାଇ ଦେଉଛନ୍ତି, ମାଛ ମାଛ କାମୁଡ଼ି ଖାଇ ଦେଉଛନ୍ତି, ତାର ମେଣ୍ଟେନାନ୍ସ ଅଛି, କେତେ କ'ଣ ଜିନିଷ ଅଛି ତା ଠିକ୍ ନାହିଁ। ସେ ଯୋଉ ତାର ବି ଯାଇଛି, ସେଗୁଡ଼ା ଇନଷ୍ଟଲ କରିବାକୁ ବି ତାଙ୍କୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ତାଙ୍କର ଯେତେ ସବୁ ହାର୍ଡୱେୟାର ଅଛି, ତାକୁ ସବୁ ଇନଷ୍ଟଲ କରିବାକୁ ବି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ ତାଙ୍କର କେବୁଲ, ତାଙ୍କ ଇଲେକ୍ଟ୍ରିସିଟି, ତାଙ୍କ ବିଲ୍ଡିଂ, ତାଙ୍କ କୁଲିଂ ମେସିନ୍, ଆହୁରି କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ତମେ ଇମାଜିନ୍ କରିପାର। ଆଉ ଯୋଉ ସମୁଦ୍ର ଭିତରେ ଯୋଉ ସବୁ ତାର ଯାଇଛି, ସେ ତାର ଗୁଡାର ପୁଣି ମେଣ୍ଟେନାନ୍ସ ଅଛି ନା ନାହିଁ? ତାକୁ ବେଳେବେଳେ କ'ଣ କରନ୍ତି ନା, ମାଛମାନେ ସବୁ କାମୁଡ଼ି ଖାଇଦିଅନ୍ତି। ଯୋଉ ହୁଏଲ ଆଉ ସାର୍କ ଥାନ୍ତି, ସେମାନେ ତାକୁ କାମୁଡ଼ି ଖାଇଦିଅନ୍ତି। ତା ପାଇଁ ତାକୁ ପୁଣି ଇଞ୍ଜିନିୟର ଡାକ, ସେ ତାକୁ ପୁଣି ଜୀବତା ଭିତରେ ପଶି ସଜାଡ଼ିବେ। ସେ ବହୁତ ମାନେ ଟେନସନ୍ର କାମ। ଆଉ ଗୋଟେ କଥା, ତମେ ଦେଖିଥିବ ରାସ୍ତାରେ ଏପଟ କଡ଼ରେ ଗୋଟେ କେବୁଲ ବସି, ସେପଟ କଡ଼ରେ ଗୋଟେ କେବୁଲ ବସି, ସେ କ'ଣ? ସେ ଆଇଦର ଇଲେକ୍ଟ୍ରିସିଟି ପାଇଁ ହେଇଥାଏ, ନହେଲେ ଡେଟା କନେକ୍ସନ୍ ପାଇଁ ହେଇଥାଏ। ଆଉ ତମେ ଯଦି ଅର୍ବାନ୍ ଏରିଆରେ ରହୁଛ, ତାହେଲେ ତମ ଘରକୁ ଯେତେ ସବୁ ବ୍ରଡ୍ବ୍ୟାଣ୍ଡ ତାର ଆସିଛି, ତା ପାଇଁ ବି ତ କିଛି ମେଣ୍ଟେନାନ୍ସ ବି ଥାଏ। ଆଉ ତା ପାଇଁ ବି ତ ତମ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର କିଛି ପଇସା, ଆଉ ତାଙ୍କର ଯେତେ ସବୁ ଏମ୍ପ୍ଲୟ ଅଛନ୍ତି, ସେ ତ ମାଗଣାରେ କାମ କରୁନାହାନ୍ତି ନା, ତାଙ୍କୁ ପୁଣି ପେଟ ପୋଷିବା ଦରକାର। ସେ ତାଙ୍କୁ ବି ଯେତେ ସବୁ ଆଉ ତାଙ୍କର ଯେତେ ସବୁ ମ୍ୟାନେଜର ରହିଲେ ଏମ୍ପ୍ଲୟ, ତାଙ୍କର କଷ୍ଟମର ସର୍ଭିସ, ତାଙ୍କର କଲ୍ ସେଣ୍ଟରଠୁ ଆରମ୍ଭ କରି ଗୋଟେ ଏରିଆ ମ୍ୟାନେଜର ପର୍ଯ୍ୟନ୍ତ, ସମସ୍ତଙ୍କୁ ସେ ପଇସା ଦେବାକୁ ପଡ଼ିବ, ତାଙ୍କ ପେଟ ପୋଷିବାକୁ ପଡ଼ିବ ତାଙ୍କୁ, ଆଉ ସେଥିପାଇଁ ସେ ଆମଠୁ ପଇସା ନିଅନ୍ତି। ଆଉ ତାଙ୍କର ଯେତେ ସବୁ ମେସିନ୍ ବି ଲାଗିଛି, ସେ ଏମିତି ନୁହଁ ଯେ ସେ ମେସିନ୍ ପୁରା ଅନଲିମିଟେଡ୍ କାଳ ବାଳ ଯାଏଁ ଚାଲିବ। ସେ ମେସିନ୍ର ପୁଣି ମେଣ୍ଟେନାନ୍ସ ଅଛି, ସେ ମେସିନ୍କୁ ବି ଖରାପ ହୁଏ, ଆଉ ସେ ମେସିନ୍କୁ ବି ସଜାଡ଼ିବାକୁ ପଡ଼େ। ଆଉ କାହାର କେତେବେଳେ କ'ଣ ଇଣ୍ଟରନେଟ୍ ଚାଲୁନି, ତମେ ଯୋଉ କଷ୍ଟମର କେୟାର୍କୁ ଫୋନ୍ କରି ସୋଦି ଦେଉଛ, ସେମାନଙ୍କୁ ବି ସେମାନେ ସୋଦା ଖାଇବେ ବି ପଇସା ନେବେ ନା ନାହିଁ? ଏଇଟା ଛାଡ଼ ମଜା କଥା ହେଇଗଲା, ସେମାନେ ସୋଦା ଖାଇବେ ନା, ସେ ଆମ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ସେଠାରେ ବସିଥାନ୍ତି, ଆଉ ସେମାନଙ୍କୁ ଯୋଉ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଥାଏ, ସେମାନଙ୍କୁ ସେ ପଇସା ଦେଇଥାଏ। ଆଉ ଗୋଟେ ଲାଷ୍ଟ ଏବଂ ସିକ୍ରେଟ୍ କଥା ହେଉଛି, ଆଇଏସ୍ପି ମାନଙ୍କୁ ବି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼େ, ମାନେ ତାଙ୍କର କିଛି ଗୋଟେ ପର୍ସେଣ୍ଟ କି କ'ଣ ମୁଁ ଜାଣିନି ସେ କଥା ଭଲରେ, ତାଙ୍କ ଯୋଉ ସ୍ପେକ୍ଟ୍ରମ୍ କିଣା ବିକା ହୁଏ, ସେଥିପାଇଁ ବି ପଇସା ଦେବାକୁ ପଡ଼େ ଗଭର୍ଣ୍ଣମେଣ୍ଟକୁ। ସୋ ଏଇ ସବୁ ଜିନିଷକୁ କମ୍ବାଇନ୍ କରିଦେଲେ ସେମାନେ ପଇସା କେଉଁଠୁ ଆଣିବେ? ହଁ, କ'ଣ ସେ ନିଜ ହାତକୁ ଦେବେ? ସେ ଗୋଟେ ବିଜନେସ୍ କରୁଛନ୍ତି ନା, ସେ ସେଇଥିପାଇଁ ଆମଠୁ ପଇସା ନିଅନ୍ତି, ଆଉ ତାଙ୍କ ବିଜନେସ୍କୁ ସୁରୁଖୁରୁରେ ଚଲାନ୍ତି। ତାପରେ ଆମର ଯୋଉ ସେକେଣ୍ଡ ପ୍ରଶ୍ନ ରହିଥିଲା ଏଇ ଟପିକ୍ ଉପରେ, କ'ଣ ଆମେ ଭବିଷ୍ୟତରେ କେବେ ଇଣ୍ଟରନେଟ୍ ଫ୍ରି ପାଇପାରିବା? ତ ମୁଁ ଯଦି ଅନେଷ୍ଟ ଓପିନିୟନ୍ ଦେବି, ତାହେଲେ ନା, ମତେ ଲାଗୁନି କାହିଁକି ଏମିତି ଆଗକୁ ଯାଇ କେବେ ହେଇପାରିବ। କିନ୍ତୁ ଯେତେବେଳେ ଇଣ୍ଟରନେଟ୍ ଗୋଟେ ପୁରୁଣା ଟେକ୍ନୋଲୋଜି, ଯୋଉ ଲାଇକ୍ ଏବେ ଯଦି ଫୋନ୍ କରି ପୁରୁଣା ଟେକ୍ନୋଲୋଜି ହେଇଗଲା, ଆଉ ଆମେ ତାକୁ ତା ପିଛାରେ ପଇସା ଦେବାକୁ ବେଶୀ ପଡ଼ୁନି, ଆଉ ସେଟା ଅନଲିମିଟେଡ୍ ହେଇଯାଇଛି, ଯଦି କମ୍ପାନୀ କଲ୍କୁ ଫ୍ରିରେ ନଦେବ, ତାହେଲେ ତ ଲୋକ ଇଣ୍ଟରନେଟ୍ ସାହାଯ୍ୟରେ କଲ୍ କରିଦେବେ। ସୋ କମ୍ପାନୀ କଲ୍ ପୁରା ଫ୍ରିରେ ଦେଇଦେଲା। ଆଉ ଏମିତି ବି ଯେତେବେଳେ ଅଲଗା କେଉଁ ନୂଆ ଟେକ୍ନୋଲୋଜି ପଳାଇ ଆସିବ, ଇଣ୍ଟରନେଟ୍ ବି ସେତେବେଳେ ଫ୍ରିରେ ମିଳିଯିବ। ଆଉ ଗୋଟେ ମୁଦ୍ଦା ଏହା ଯେ, ଲୋକ କହନ୍ତି ଫ୍ରି ଇଣ୍ଟରନେଟ୍ ଫର୍ ଅଲ୍, ତା ମାନେ ପଇସା ଫ୍ରି ନୁହଁ, ମାନେ ତମେ ମାଗଣାରେ କିଛି ଜିନିଷ ପାଇଛ ସେ କଥା ନୁହେଁ। ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ, ସେ ଇଣ୍ଟରନେଟ୍ ଆକ୍ସେସ୍ କରିବା ଉପରେ ସେ ପ୍ରତିବନ୍ଧକ କରି ରଖିଥାନ୍ତି। ସୋ ସମସ୍ତେ ଯେମିତି ଇଣ୍ଟରନେଟ୍ ଆକ୍ସେସ୍ କରିପାରିବେ, ସେଥିପାଇଁ ଗୋଟେ ଟର୍ମ ଆସିଛି ଫ୍ରି ଇଣ୍ଟରନେଟ୍ ଫର୍ ଅଲ୍। ତମେ ତାକୁ ଭାବିଦିଅନ୍ତି ଯେ ମାଗଣାରେ ଆମେ କିଛି ପଇସା ଦେବୁନି, ଆମକୁ ଇଣ୍ଟରନେଟ୍ ମିଳିବ, ସେ କଥା ନୁହେଁ। ସୋ ଭିଡିଓର ବସ୍ ଏତିକି। ଯଦି ତମ ଭିଡିଓ ଭଲ ହେଲା, ତାହେଲେ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।